ସୌରମଣ୍ଡଳରେ ପ୍ଲୁଟୋକୁ ମିଶାଇ ସମୁଦାୟ 9 ଗ୍ରହ ଅଛନ୍ତି, କିନ୍ତୁ କେବଳ ପୃଥିବୀରେ ଜୀବସତ୍ତା ସମ୍ଭବ ହୋଇପାରିଛି। କିନ୍ତୁ ଅନ୍ୟ ଗ୍ରହମାନଙ୍କରେ ଜୀବସତ୍ତା କିପରି ସମ୍ଭବ ହୋଇପାରିବ ସେ ନେଇ ଦେଶ ବିଦେଶର ବିଶିଷ୍ଟ ବୈଜ୍ଞାନିକମାନେ ଗବେଷଣା ଜାରି ରଖିଛନ୍ତି। କିନ୍ତୁ ନିକଟରେ ଶୁକ୍ର ଗ୍ରହକୁ ନେଇ ଏକ ବ୍ରିଟିଶ ବୈଜ୍ଞାନିକ ଦଳ ଏକ ନୂଆ ଦାବି କରିଛନ୍ତି। ଶୁକ୍ର ଗ୍ରହ ଉପରେ ବାଦଲ ଭିତରେ ଫୋସ୍ପୋନି ନାମକ ଏକ ଗ୍ୟାସୀୟ ପଦାର୍ଥର ସନ୍ଧାନ ମିଳିଛି ବୋଲି ବ୍ରିଟେନର ଏକ ବୈଜ୍ଞାନିକ ଦଳ ମତ ରଖିଛନ୍ତି। ଆଉ ଏହି ଫସ୍ପିନ୍ ପୃଥିବୀ ପୃଷ୍ଠରେ ଅକ୍ସିଜେନ୍ଯୁକ୍ତ ବାତାବରଣ ହିଁ ସୃଷ୍ଟି ହୋଇଥାନ୍ତି। ଏହି ସ୍ୱତନ୍ତ୍ର ଗ୍ୟାସ୍ର ସନ୍ଧାନ ମିଳିଥିବା କାରଣରୁ ହିଁ ସେଠାରେ ଜୀବଜଗତର ସୃଷ୍ଟି ହେବାର ସମ୍ଭାବନା ଅନେକ ଗୁଣା ବଢ଼ିଯାଇଛି। ଅନ୍ତରାଷ୍ଟ୍ରୀୟ କ୍ଷେତ୍ରର ବୈଜ୍ଞାନିକ ଦଳ ପ୍ରଥମ ଥର ପାଇଁ ଜେମ୍ସ କ୍ଲାର୍କ ମାକ୍ସବେଲ୍ ଟେଲିସ୍କୋପ୍ର ଉପଯୋଗ କରି ହିଁ ଏହି ସନ୍ଧାନ ପାଇପାରିଛନ୍ତି। ବୈଜ୍ଞାନିକଙ୍କୁ ମିଳିଥିବା ଏହିସବୁ ତଥ୍ୟ କାରଣରୁ ଶୁକ୍ର ଗ୍ରହରେ ଏଲିୟନ୍ଙ୍କ ଉପସ୍ଥିତି ସମ୍ଭାବନା ରହିଛି ବୋଲି ବୈଜ୍ଞାନିକମାନେ ଅନୁମାନ ଲଗାଇଛନ୍ତି। ହାୱାଇରେ ଅନ୍ତରାଷ୍ଟ୍ରୀୟ ବୈଜ୍ଞାନିକ ଦଳକୁ କ୍ଲାର୍କ ମାକ୍ସବେଲ୍ ଟେଲିସ୍କୋପ୍ର ପ୍ରୟୋଗ ଦ୍ୱାରା ଶୁକ୍ର ଗ୍ରହରେ ଫୋସ୍ପୋନି ଗ୍ୟାସ୍ ଦେଖିବାକୁ ମିଳିଥିବା ନେଇ ଦାବି କରିଥିବା ବେଳେ ଚିଲିରେ ଆଟାକାମା ଲାର୍ଜ ମିଲିଟର ସବ୍ମିଲିଟର ଏ ରେଡିଓ ଟେଲିସ୍କୋପ୍ ବ୍ୟବହାର ଦ୍ୱାରା ଏହା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଯେବେକି ଦୀର୍ଘ ବର୍ଷ ହେବ ଅଲୌକିକ ଘଟଣାମାନଙ୍କର ସତ୍ୟାସତ୍ୟ ବୈଜ୍ଞାନିକମାନଙ୍କ ପାଇଁ ଏକ ବିରାଟ ପ୍ରଶ୍ନ ଭାବେ ଛିଡ଼ା ହୋଇଛି। ନେଚର ଆଷ୍ଟ୍ରୋନମି ପତ୍ରିକାରେ ପ୍ରକାଶିତ ଏକ ରିପୋର୍ଟର କାର୍ଡିକ୍ ୟୁନିଭର୍ସିଟି ବରିଷ୍ଠ ଗବେଷକ ଜେନ୍ ଗ୍ରୀ ମଧ୍ୟ ଏହି ତଥ୍ୟକୁ ନେଇ ଆଶ୍ଚର୍ଯ୍ୟ ହୋଇଥିବା ଜଣାପଡ଼ିଛି। ଏହା ବାଦ୍ ଶୁକ୍ର ପୃଷ୍ଠରେ ବର୍ଷ ତମାମ ହାରାହାରି ତାପମାତ୍ରା 464 ଡିଗ୍ରୀ ସେଣ୍ଟିଗ୍ରେଡ୍ ରହୁଥିବା ଏହା ମଣିଷ ବାସୋପଯୋଗୀ ହୋଇପାରିବ ବୋଲି ବିବେଚନା କରାଯାଇଛି। ଏହି ପୃଷ୍ଠରେ 53-62 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ 50 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହୁଥିବା ବେଳେ ଏଠାରେ ଚାପ ପୃଥିବୀର ସମୁଦ୍ର ପତନ ସହିତ ପାଖାପାଖି ସମାନ। ଏହାକୁ ନେଇ ଗବେଷଣା ଚଳାଇଥିବା ବୈଜ୍ଞାନିକ ଦଳ ଆହୁରି ବି ମତ ରଖିଛନ୍ତି। 3 ହାଇଡ୍ରୋକ୍ସନ୍ ପରମାଣୁ ଓ 1 ଫସ୍ଫରସ୍ ପରମାଣୁକୁ ନେଇ ଏହି ଫସ୍ପିନ୍ ଗ୍ୟାସ୍ର ସୃଷ୍ଟି। ଗ୍ରୀସ୍ର କିଛି ଦଳ ଦାବି କରିଛନ୍ତି କି ଜ୍ୱାଳାମୁଖୀ, ଉଲ୍କାପିଣ୍ଡ, ବିଜୁଳି ଓ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟାଗୁଡ଼ିକର ଯାଞ୍ଚ କରାଯାଇଥିଲେ ମଧ୍ୟ ସେପରି କୌଣସି ସନ୍ଧାନ ମିଳିପାରିନାହିଁ। ଅନ୍ୟପକ୍ଷରେ ଶୁକ୍ର ପୃଷ୍ଠର ମେଘଗୁଡ଼ିକ ଅମ୍ଳଯୁକ୍ତ ହୋଇଥିବାରୁ ଫସ୍ପିନ୍ ଗ୍ୟାସ୍ର ଅଣୁଗୁଡ଼ିକ ଶୀଘ୍ର ଭାଙ୍ଗିଯିବାର ସମ୍ଭାବନା ରହିଛି। ଫସ୍ପିନ୍ ଗ୍ୟାସ୍ର ସନ୍ଧାନ ଯୋଗୁଁ ଏଠାରେ ଜୀବବାସ କରିବାର ସମ୍ଭାବନା ଅଧିକ ବଢ଼ିଯାଇଛି ସତ, କିନ୍ତୁ ଏଯାବତ୍ ଏହା ନିଶ୍ଚିନ୍ତ ହୋଇପାରିନାହିଁ। ଆମେରିକାର ମହାକାଶ ଗବେଷକ ସଂସ୍ଥା ନାସା ଦ୍ୱାରା ଜାରି ହୋଇଥିବା ରିପୋର୍ଟ ଅନୁଯାୟୀ 86 ଡିଗ୍ରୀ ଫାରେନହାଇଟ୍ ତାପମାତ୍ରା ନିକଟବର୍ତ୍ତୀ ଅଞ୍ଚଳମାନଙ୍କରେ ବାୟୁମଣ୍ଡଳର ଅମ୍ଳୀୟତା ଗୁଣ ନଷ୍ଟ ହୋଇଥାଏ। ଆଉ ମଧ୍ୟ ଏଠାରେ ପାଖାପାଖି 90% ସଲ୍ଫ୍ୟୁରିକ୍ ଏସିଡ୍ ମହଜୁଦ ଥିବାରୁ ସୂକ୍ଷ୍ମ ଜୀବମାନେ ହୁଏତ ସେଠାରେ ତିଷ୍ଠି ପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।